ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ବର୍ତ୍ତମାନ କୋରାପୁଟ ଜୟପୁର ଇସ୍କନ ମନ୍ଦିରରେ ରହିଛନ୍ତି ଆମ ପ୍ରତିନିଧି। ତାଙ୍କ ପାଖକୁ ସିଧାସଳଖ ଯିବା ଏବଂ ଇସ୍କନ ମନ୍ଦିରରେ କେମିତି କ'ଣ ଆଜି ପ୍ରସ୍ତୁତି ରହିଛି, ପୂଜାର୍ଚ୍ଚନା ରହିଛି, ଏ ବାବଦରେ ତାଙ୍କ ପାଖକୁ ଜାଣିବା। ତେବେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ମନୋଜ ଦାସ। ମନୋଜ, ବର୍ତ୍ତମାନ ଇସ୍କନ ମନ୍ଦିରର ଦୃଶ୍ୟ କେମିତି ରହିଛି, ପରିବେଶ କେମିତି ରହିଛି? ନିହାତି ଭାବରେ ଚିନ୍ମୟ, ଦେଖନ୍ତୁ ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଆଉ ଏହାକୁ ଜନ୍ମାଷ୍ଟମୀ ଭାବେ କେବଳ ଆମ ରାଜ୍ୟ ନୁହେଁ, ସାରା ବିଶ୍ୱରେ ଅନେକ ସ୍ଥାନରେ ଏହାକୁ ପାଳନ କରାଯାଉଛି। ତ ଜୟପୁର କୋରାପୁଟ ଭଳି ଯେଉଁ ଅଭିଭୁକ୍ତ ଅଞ୍ଚଳ ରହିଛି, ମାଓପ୍ରବଳ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ଏହି ପୂଜାକୁ ଆଜି ଇସ୍କନ ମନ୍ଦିରରେ ଜନ୍ମାଷ୍ଟମୀକୁ ପାଳନ କରାଯାଉଛି। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ କି କିଭଳି ସୁନ୍ଦର ଭାବରେ ଏଠି ଠାକୁରଙ୍କୁ ସଜାଯାଇଛି। ଛୋଟିଆ ମନ୍ଦିର ହେଲେ ମଧ୍ୟ ଯେଉଁଭଳିଆ ସାଜସଜ୍ଜା ରହିଛି, ଯେଉଁଭଳିଆ ସେଠି ଯେଉଁ ଭକ୍ତମାନଙ୍କର ଆଗ୍ରହ ରହିଛି, ଆଉ ଯେଉଁମାନେ ପୂଜା କରୁଛନ୍ତି ପୂଜକମାନେ, ସେମାନଙ୍କ ଉପରେ ଆଗ୍ରହ ଯେଉଁ ଉତ୍ସାହ ରହିଛି ସେମାନଙ୍କ ମନ ଭିତରେ, ପାଖାପାଖି ସକାଳ ଭୋର 4ଟାରୁ ସେମାନେ ଆରମ୍ଭ କରିଥିଲେ, ଏଠି ବାଳଭୋଗ ଆରମ୍ଭ କରିଥିଲେ, ଠାକୁରଙ୍କୁ ସଜାସଜି କରିଥିଲେ। ଆଉ ସୁନ୍ଦର ଭାବରେ ମଧ୍ୟ ଦେଖିପାରୁଥିବେ, ଛୋଟିଆ ମନ୍ଦିର ହେଲେ ମଧ୍ୟ ସେ ଏକଦମ ପୁରା ମନ୍ଦିରକୁ ଏକଦମ ସୁନ୍ଦର ଭାବେ ସଜେଇଛନ୍ତି। ତା ସହିତ ଏଠି ଲଗାତାର ସେମାନଙ୍କର ଭଜନ କାର୍ଯ୍ୟ ମଧ୍ୟ ଜାରି ରହିଛି। ଆଉ ଯେଉଁ ବର୍ତ୍ତମାନ ସେଠିକାର ଯେଉଁ ପୂଜକ ଅଛନ୍ତି, ଯେଉଁ ଇସ୍କନ ମନ୍ଦିରର ଯେଉଁ ପୂଜକମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା କରିବା କି ପ୍ରକୃତରେ ଏଇ ଯେଉଁ ଆଜି ରହିଛି ଜନ୍ମାଷ୍ଟମୀ ଉତ୍ସବ ରହିଛି, ଏ ଜନ୍ମାଷ୍ଟମୀ ଉତ୍ସବକୁ ନେଇକି କେମିତି ରହିଛି ସବୁ ପ୍ରସ୍ତୁତି। ସାର୍ କ'ଣ କହିବେ, ଆଜି ଯେଉଁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ଜନ୍ମାଷ୍ଟମୀ, ତ ଆଜି ଏଇ ଯେଉଁ ଜୟପୁର ଭଳି କୋରାପୁଟ ଭଳି ସହରରେ, ଛୋଟ ସହରରେ ମଧ୍ୟ କେମିତି ସବୁ ବ୍ୟବସ୍ଥା କରାଯାଇଛି? ଆର ହରେ କୃଷ୍ଣ, ଆମେ ଆଜି ଜୟପୁର ତରଫରୁ ସମସ୍ତ ବିଶ୍ୱବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଜି ପବିତ୍ର ଜନ୍ମାଷ୍ଟମୀ ମହୋତ୍ସବ, ତେଣୁ ବିଶ୍ୱର କିଭଳି କଲ୍ୟାଣ ହେଉ, ଆଉ ଏ କରୋନା କଟକଣା କିଭଳି ହଟିଯାଉ, ସମସ୍ତେ କିଭଳି ଭଗବାନ କୃଷ୍ଣଙ୍କର କୃପା ଲାଭ କରନ୍ତୁ, ସମସ୍ତେ ସଦାଚାର ପାଳନ କରନ୍ତୁ, ସମସ୍ତେ ଆନନ୍ଦରେ ରହନ୍ତୁ, ତେଣୁ ଏଇ 2 ବର୍ଷ ହେଲାଣି ଆମେ କରୋନା କଟକଣାରେ ବିଶେଷ କରି କୌଣସି କାର୍ଯ୍ୟକ୍ରମ କରିପାରିନଥିଲୁ। କିନ୍ତୁ ଏ ବର୍ଷ ଆମେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ସବୁ ବ୍ୟବସ୍ଥା ରହିଛି, ଆମେ ସେହି ଅନୁସାରେ ଅଳ୍ପ ଭକ୍ତଙ୍କୁ ନେଇ ଆମେ ଏଇ ଜନ୍ମାଷ୍ଟମୀ ମହୋତ୍ସବ ପାଳନ କରୁଛୁ। ତେଣୁ ଆମର ଜୟପୁର ଇସ୍କନ ତରଫରୁ ସମସ୍ତ ଜୟପୁର ଅନ୍ତେବାସୀ ତତ୍ସହିତ ବିଶ୍ୱବାସୀଙ୍କୁ ଆମେ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଭଗବାନ କୃଷ୍ଣଙ୍କର ସେମାନେ କରୁଣା ଲାଭ କରନ୍ତୁ, କୃପା ଲାଭ କରନ୍ତୁ, ମାନବ ଜୀବନକୁ ସଫଳ କରନ୍ତୁ। ଏତିକି କେମିତି ରହିଥିଲା ଠାକୁରଙ୍କର ଯେଉଁ ସବୁ ସେବା ଅର୍ଚ୍ଚନା ରହିଥିଲା, କେମିତି ସବୁ ବିଧିବିଧାନ ରହିଛି, କେତେବେଳେ ଠାକୁରଙ୍କର ଆଳତୀ ହୁଏ, କେମିତି ସବୁ କ'ଣ ରହିଛି ନିୟମ? ଆମର ପ୍ରତ୍ୟେକ ଦିନ ଆମ ଇସ୍କନରେ 4:30 ଭଗବାନଙ୍କର ମଙ୍ଗଳ ଆରତୀ ହୁଏ, ତାପରେ 7:15 ଭଗବାନଙ୍କର ଶୃଙ୍ଗାର ଆରତୀ ହୁଏ, ତାପରେ ଆମର ଶ୍ରୀଲା ପ୍ରଭୁପା ଯେପରି ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ ତାଙ୍କର ଗୁରୁପୂଜା ହୁଏ, ତାପରେ ଭକ୍ତମାନେ ହରିକଥା ଶ୍ରବଣ କରନ୍ତି, ଏହିପରି ଭାବରେ ଆମ ଦିନଚର୍ଯ୍ୟା ଥାଏ। ତାପରେ 12:30 ବେଳେ ଭଗବାନଙ୍କର ରାଜଭୋଗ ଆରତୀ ହୁଏ, ଭଗବାନଙ୍କୁ ରାଜଭୋଗ ଲାଗେ, ତା'ପରେ 4:15 ଧୂପ ଆରତୀ ହୁଏ, 6:30 ଭଗବାନଙ୍କର ସନ୍ଧ୍ୟା ଆରତୀ ହୁଏ, ତା'ପରେ ପୁଣି ଥରେ ଭଗବାନଙ୍କର ହରିକଥା ଶ୍ରବଣ କରାଯାଏ। ତା'ପରେ ଆଜିର ବ୍ୟବସ୍ଥା ଠିକ୍ ସେହିପରି ଭାବରେ ଅଛି, କିନ୍ତୁ ଆଜି ସ୍ପେଶିଆଲ କାରଣ ଆଜି ଭଗବାନ ଶ୍ରୀକୃଷ୍ଣ ଏ ଧରାଧାମରେ ଅବତୀର୍ଣ୍ଣ କରିଥିଲେ। କାରଣ ଭଗବାନ କହିଛନ୍ତି ଭଗବତ ଗୀତାରେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚତୁର୍ଷତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାନୀ ଯୁଗେ ଯୁଗେ। ଭଗବାନ ନିଶ୍ଚିତ ଭାବରେ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଏ ଧରାଧାମକୁ ଆସିଥାନ୍ତି, କିନ୍ତୁ ତାହା ହିଁ ଗୋଟିଏ କାରଣ ନୁହେଁ। ଶାସ୍ତ୍ରରେ ମଧ୍ୟ ଲେଖା ଅଛି ଯେ ବ୍ରଜବାସୀମାନଙ୍କୁ ଆକର୍ଷଣ କରିବା ପାଇଁ ଭଗବାନ ଧରାଧାମକୁ ଆସିଛନ୍ତି, ଭକ୍ତମାନଙ୍କୁ ଆନନ୍ଦିତ ପ୍ରଦାନ କରିବା ପାଇଁ। ତୁମେ ଭଗବାନଙ୍କୁ କୁହାଯାଏ ଗୋପୀଜନ ବଲ୍ଲଭ ଗିରିବର ଧାରୀ, ତୁମେ ଭଗବାନ ଆସିଛନ୍ତି ଆମମାନଙ୍କୁ ଆପ୍ୟାୟତ କରିବା ପାଇଁ। ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ କରୋନା ଚାଲିଛି, କିନ୍ତୁ ଭଗବାନ ଆମକୁ କରୁଣା ପ୍ରଦାନ କରିବାକୁ ଆସିଛନ୍ତି। ଠିକ୍ ସେହିପରି ଭାବରେ ଆସନ୍ତାକାଲି ଆମର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପାମୂର୍ତ୍ତି ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲା ପ୍ରଭୁପାଦଙ୍କର 125ତମ ଜନ୍ମଦିବସ ଆବିର୍ଭାବ ଦିବସ, ଆଉ ଶ୍ରୀଲା ପ୍ରଭୁପାଦ ଯେ ଭଗବାନଙ୍କ ଶୁଦ୍ଧ ଭକ୍ତ, ସେ ସମଗ୍ର ବିଶ୍ୱରେ ଭଗବାନଙ୍କର ଏକ କରୁଣାଟି ବାଣ୍ଟିଥିଲେ, ଏକ କରୁଣା ପ୍ରଦାନ କରିଥିଲେ। ଦେଖନ୍ତୁ ଆଗରୁ ତ କଟକଣା ଭିତରେ ପାଖାପାଖି 2 ବର୍ଷ ଧରି ଠାକୁରଙ୍କ ସେବାର୍ଚ୍ଚନା ବି ବନ୍ଦ ରହିଥିଲା, ଦର୍ଶାଳୁମାନଙ୍କୁ ବି ଦର୍ଶନ କରିବାକୁ ସୁଯୋଗ ଦିଆଯାଉନଥିଲା, କିନ୍ତୁ ଚଳିତ ବର୍ଷ ଏ ସୁଯୋଗଟି ମିଳିଛି ପୁଣି କୋଭିଡ ଯେହେତୁ ଶ୍ରୀକୃଷ୍ଣଙ୍କର ଜନ୍ମଦିବସ ଏବଂ ଆଜି ଏହାକୁ ପବିତ୍ର ଜନ୍ମାଷ୍ଟମୀ ରୂପେ ସାରା ବିଶ୍ୱରେ ପାଳନ କରାଯାଉଛି, ତେବେ ଏହି ପରିପ୍ରେକ୍ଷୀରେ ମଧ୍ୟ ରାଜ୍ୟର ଅନେକ ମନ୍ଦିର କଥା କୁହନ୍ତୁ, ଇସ୍କନ କଥା କୁହନ୍ତୁ, ଏ ସବୁଠି ମଧ୍ୟ ଭଗବାନଙ୍କର ଆଜି ଜନ୍ମ ଉତ୍ସବ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ।